ଓଡ଼ିଆ କଥା କହିପାରୁନଥିବା ଜଣେ ବୟସ୍କ ମହିଳାଙ୍କୁ ଅନନ୍ତ ଉଦୟ ଚାରିଟେବୁଲ ଟ୍ରଷ୍ଟର ଚେୟାରପର୍ସନ ରାଜଲକ୍ଷ୍ମୀ ପାତ୍ର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ନିକଟରୁ ଉଦ୍ଧାର କରିଛନ୍ତି। ସେ ମହିଳା ଜଣଙ୍କ ଅସୁସ୍ଥ ଥିବା ଜଣାପଡ଼ିଛି। ପ୍ରଚଣ୍ଡ ରୌଦ୍ରତାପ ଓ ଗରମ ପବନ ପାଇଁ ମହିଳା ଜଣଙ୍କ ଅସୁସ୍ଥ ହୋଇପଡ଼ିଛନ୍ତି। ଜାଣିବା ପରେ ରାଜଲକ୍ଷ୍ମୀ ପାତ୍ର ତୁରନ୍ତ ରାଉରକେଲା ମ୍ୟୁନିସିପାଲିଟିକୁ ଜଣାଇବା ସହିତ ମ୍ୟୁନିସିପାଲିଟି ହେଲ୍ଥ ଅଫିସରଙ୍କ ଜିମା ଦେଇଛନ୍ତି। ଉକ୍ତ ମହିଳାଙ୍କୁ ମ୍ୟୁନିସିପାଲିଟିର ତିନି ଜଣ କର୍ମଚାରୀ ଆସି ବୃଦ୍ଧା ମହିଳାଙ୍କୁ ନେଇଯାଇଥିବା ଜଣାପଡ଼ିଛି। ରାଜଲକ୍ଷ୍ମୀଙ୍କ ଏପରି କାର୍ଯ୍ୟକ୍ରମ ପାଇଁ ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ରାଜଲକ୍ଷ୍ମୀ ପାତ୍ର। ରାଉରକେଲାର ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।